ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଫଟାଫଟ ଅପଡେଟକୁ। ମୁଁ ମେଘନା। ଦର୍ଶକ ବନ୍ଧୁ, ଆଜିର 20ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଚାଲନ୍ତୁ ନଜର ପକାଇବା। ନମ୍ବର 1, ମାଗଣାରେ ପାଇବେ ଜମି ପଟ୍ଟା ସମସ୍ତ ଚାଷୀ। ଜମି ପଟ୍ଟା ପାଇବେ 26 ଜିଲ୍ଲାର 2,50,000 ଚାଷୀ। ପ୍ରଥମ ଦିନରେ ପାଇଲେ 10,000 ହିତାଧିକାରୀ। ଫାଇଭ୍ ଟି ଅଧ୍ୟକ୍ଷଙ୍କ ଜିଲ୍ଲା ଗସ୍ତ ରିପୋର୍ଟ ଭିତରେ ସିକିମ୍ ସ୍ୱତ୍ୱ ଚାଷୀଙ୍କ ବହୁ ବର୍ଷର ସମସ୍ୟା ସମାଧାନ ହେଲା। ଲୋକଙ୍କର ସମସ୍ୟା ସମାଧାନ ସେମାନଙ୍କ ଖୁସି ସବୁଠାରୁ ବଡ଼ ପୁରସ୍କାର। ଦୀର୍ଘ ବର୍ଷର ଜମିଜମା ସମସ୍ୟାର ସମାଧାନ ହୋଇପାରିଲା। ସିକିମ୍ ସ୍ୱତ୍ୱ ରାୟ ରୟତ ଚାଷୀଙ୍କୁ ମିଳିଲା ଜମି ପଟ୍ଟା। ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆଜି ଏକ ସ୍ୱତନ୍ତ୍ର ସମାରୋହରେ ପ୍ରଥମ ଦିନରେ 26ଟି ଜିଲ୍ଲାର 10,000 ସିକିମ୍ ରୟତ ଚାଷୀମାନଙ୍କୁ ଜମି ପଟ୍ଟା ବଣ୍ଟନ କରିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଜନସାଧାରଣଙ୍କ ସମସ୍ୟାର ସମାଧାନ ଉପରେ ତାଙ୍କ ସରକାର ସର୍ବାଧିକ ପ୍ରାଥମିକତା ଦେଇ ଆସିଛନ୍ତି। ସିକିମ୍ ରୟତମାନଙ୍କର ସମସ୍ୟା ବହୁଦିନର ସମସ୍ୟା ଥିଲା। ଜମି ଉପରେ ସେମାନଙ୍କ ଅଧିକାର ନଥିବାରୁ ସେମାନଙ୍କ ଆର୍ଥିକ ଓ ସାମାଜିକ ଜୀବନ ପ୍ରଭାବିତ ହୋଇଥିଲା। ସରକାରଙ୍କ ବିଭିନ୍ନ କୃଷି ବିକାଶ କାର୍ଯ୍ୟକ୍ରମରେ ମଧ୍ୟ ସେମାନେ ଲାଭ ପାଇପାରିନଥିଲେ। ସିକିମ୍ ରୟତମାନଙ୍କର ଶହ ଶହ ବର୍ଷର ସମସ୍ୟା ସମାଧାନ ଏକ ଐତିହାସିକ ପଦକ୍ଷେପ ଭାବରେ ବର୍ଣ୍ଣନା କରି ଲୋକମାନଙ୍କର ଖୁସି ହିଁ ତାଙ୍କର ସବୁଠାରୁ ବଡ଼ ପୁରସ୍କାର ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ନମ୍ବର 2, ଏଣିକି ଦୁଇଥର ହେବ ବୋର୍ଡ଼ ପରୀକ୍ଷା। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପିଲାଙ୍କ ବୋର୍ଡ଼ ପରୀକ୍ଷାକୁ ନେଇ ଏକ ବଡ଼ ବୟାନ ଦେଇଛନ୍ତି। ଆସନ୍ତା ଶିକ୍ଷାବର୍ଷ 2025-26ରୁ ଛାତ୍ରଛାତ୍ରୀମାନେ ଦୁଇଥର ଲେଖାଏଁ ବୋର୍ଡ଼ ପରୀକ୍ଷା, ଦଶମ, ଦ୍ୱାଦଶ ପରୀକ୍ଷାରେ ବସିପାରିବେ। ଛତିଶଗଡ଼ରେ ପିଏମ୍ ଶ୍ରୀ ପ୍ରଧାନମନ୍ତ୍ରୀ ସ୍କୁଲ ଫର୍ ରାଇଜିଂ ଇଣ୍ଡିଆ ଯୋଜନା ଆରମ୍ଭ କରିବା ପରେ ଏ ନେଇ ଘୋଷଣା କରିଛନ୍ତି ଶ୍ରୀ ପ୍ରଧାନ। 2025-26 ଶିକ୍ଷାବର୍ଷରୁ ପିଲାମାନଙ୍କୁ ବର୍ଷକୁ ଦୁଇଥର ଲେଖାଏଁ ବୋର୍ଡ଼ ପରୀକ୍ଷାରେ ବସିବା ପାଇଁ ସୁଯୋଗ ମିଳିପାରିବ। ଛାତ୍ରଛାତ୍ରୀଙ୍କ ମନରେ ପାଠପଢ଼ା ଚିନ୍ତାକୁ କମ୍ କରିବା ଏହାର ମୁଖ୍ୟ ଉଦ୍ଦେଶ୍ୟ ବୋଲି କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତେବେ ଦର୍ଶକ ବନ୍ଧୁ, 2025-26 ଶିକ୍ଷାବର୍ଷ ଛାତ୍ରଛାତ୍ରୀଙ୍କ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ବୋର୍ଡ଼ ପରୀକ୍ଷାରେ ଦୁଇଥର ବସିବା ପାଇଁ ସୁଯୋଗ ମିଳିପାରିବ। ଛତିଶଗଡ଼ରେ ପିଏମ୍ ଶ୍ରୀ ଯୋଜନା ଅଧୀନରେ ରାଜ୍ୟର 211ଟି ସ୍କୁଲ ଅପଗ୍ରେଡ୍ କରାଯିବ। ପ୍ରତିବର୍ଷ ସ୍କୁଲରେ 10 ଦିନ ନୋ ବ୍ୟାଗକୁ ଗୁରୁତ୍ୱ ଦେଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଛାତ୍ରଛାତ୍ରୀମାନଙ୍କୁ ଅନ୍ୟାନ୍ୟ କାର୍ଯ୍ୟକଳାପ ସହିତ କଳା, ସଂସ୍କୃତି ଏବଂ କ୍ରୀଡ଼ା ସହ ସାମିଲ ହେବା ପାଇଁ ସେ ଆହ୍ୱାନ ଦେଇଛନ୍ତି। ସୂଚନା ଥାଉ କି, ବର୍ଷକୁ ଦୁଇଥର ଲେଖାଏଁ ବୋର୍ଡ଼ ପରୀକ୍ଷାରେ ବସିବା ନେଇ ଗତ ବର୍ଷ ଶିକ୍ଷା ମନ୍ତ୍ରଣାଳୟ ଘୋଷଣା କରିଥିଲା। ନମ୍ବର 3, ପିଏମ୍ କିଷାନ ଯୋଜନାରୁ ଆସିଲା ବହୁତ ବଡ଼ ଅପଡେଟ୍। ଦର୍ଶକ ବନ୍ଧୁ, ଦେଶର କୋଟି କୋଟି ଚାଷୀଙ୍କ ପାଇଁ କେନ୍ଦ୍ର ସରକାର ଲୋଭାଭିମୁଖୀ ଯୋଜନା କାର୍ଯ୍ୟ କରି ଆସୁଛନ୍ତି। ଅନେକ ଗୁଡ଼ିଏ ଯୋଜନା ମଧ୍ୟରୁ ଗୋଟିଏ ପ୍ରମୁଖ ସ୍କିମ୍ ହେଉଛି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା। ଏହି ଯୋଜନା ମାଧ୍ୟମରେ ଦେଶର କୋଟି କୋଟି ଚାଷୀ ଉପକୃତ ହେଉଛନ୍ତି। କେନ୍ଦ୍ର ସରକାର ଦେଉଥିବା ଆର୍ଥିକ ସହାୟତା ତଥା ଅନ୍ୟାନ୍ୟ ସୁବିଧା ସୁଯୋଗ ସିଧାସଳଖ ଚାଷୀଙ୍କ ଆକାଉଣ୍ଟକୁ ଯାଉଛି। ତେବେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ସାମିଲ ହୋଇଥିବା ବ୍ୟକ୍ତି ବା ଆକାଉଣ୍ଟଧାରୀଙ୍କ ପାଇଁ ଇ କେୱାଇସି ବାଧ୍ୟତାମୂଳକ କରାଯାଇଛି। ଏହି ଯୋଜନାରେ ଲାଭବାନ ହେଉଥିବା ଚାଷୀ ଇ କେୱାଇସି କରିବା ନିହାତି ଆବଶ୍ୟକ। ଏଥିପାଇଁ ମୋଦି ସରକାର ଏକାଧିକ ଥର ସୁଯୋଗ ବି ଦେଇଛନ୍ତି। କିନ୍ତୁ ଏବେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାକୁ ନେଇ ଆସିଛି ବଡ଼ ଖବର। ହଜାର ହଜାର ସଂଖ୍ୟାରେ ଚାଷୀ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାକୁ ବାଦ୍ ପଡ଼ିବାକୁ ଯାଉଛନ୍ତି। କାରଣ ସରକାରଙ୍କ ପକ୍ଷରୁ କେୱାଇସି ଅପଡେଟ୍ କରିବା ପାଇଁ ବାରମ୍ବାର କୁହାଯାଇଥିଲେ ସୁଦ୍ଧା କିଛି ଚାଷୀ ଏଯାଏଁ କରିନାହାନ୍ତି। ତେଣୁ ଏହି ଯୋଜନାରୁ ପ୍ରାୟ 40 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀ ବାଦ୍ ପଡ଼ିବାକୁ ଯାଉଛନ୍ତି, କାରଣ ଏମାନେ ବର୍ତ୍ତମାନ ସୁଦ୍ଧା ଇ କେୱାଇସି କରୁନାହାନ୍ତି। ନମ୍ବର 4, ଏଣିକି ମିଳିବ ମାଗଣା ବିଜୁଳି। ଆଜି ଆମେ ଏପରି ଏକ ଯୋଜନା ବିଷୟରେ କହିବାକୁ ଯାଉଛୁ, ଯାହାର ନାମ ହେଉଛି ସମ୍ ସେଟଲମେଣ୍ଟ ସ୍କିମ୍। ଏହି ଯୋଜନା ଅଧୀନରେ କୃଷକଙ୍କ ବିଦ୍ୟୁତ ବିଲ୍ ଉପରେ 80% ସବସିଡି ଦିଆଯାଉଛି। ଏହି ସବସିଡି ଚାଷୀଙ୍କ ଅବଶିଷ୍ଟ ବିଲ୍ ଉପରେ ଦିଆଯାଉଛି। ସେହି କୃଷକମାନେ ଯେଉଁମାନେ ଏହି ଟଙ୍କା ଜମା କରିନାହାନ୍ତି, ସେ ଏହି ଯୋଜନା ମାଧ୍ୟମରେ ଲାଭ ପାଇପାରିବେ। ବାସ୍ତବରେ ଏହି ଯୋଜନା ଅଧୀନରେ ଆପଣ 20% ରାଶି ଜମା କରି ଅବଶିଷ୍ଟ ବିଲ୍ ପୈଠ କରିପାରିବେ। ଏହା ଚାଷୀଙ୍କୁ ଉପକୃତ କରିବ ଏବଂ ବିଦ୍ୟୁତ ସଂଯୋଗ ମଧ୍ୟ ସୁରକ୍ଷିତ ରହିବ। ସୂଚନା ଅନୁଯାୟୀ, ଚାଷୀଙ୍କୁ ସ୍ୱଳ୍ପ ମୂଲ୍ୟରେ ଜଳସେଚନ ପାଇଁ ବିଦ୍ୟୁତ ଦିଆଯାଉଛି, ଯାହା ଘରୋଇ ବିଦ୍ୟୁତ ହାର ଠାରୁ କମ୍। କୌଣସି କୃଷକ ଯିଏ କୌଣସି କାରଣରୁ ସ୍ଥିର ସମାଧାନ ଯୋଜନାରେ ଲାଭ ପାଇନାହାନ୍ତି, ଏହି ଯୋଜନା ଅଧୀନରେ ଥିବା ଅବଶିଷ୍ଟ ବିଲ୍ ବିଦ୍ୟୁତ ବିଲ୍ ଉପରେ ସରଚାର୍ଜ ଉପରେ 80% ସବସିଡ଼ିର ଲାଭ ପାଇପାରିବେ ନାହିଁ। ସେମାନଙ୍କୁ କେବଳ 20% ସରଚାର୍ଜ ଜମା କରିବାକୁ ପଡ଼ିବ। ଯଦି ଆପଣ ପୁରୁଣା ବିଲ୍ ଉପରେ ସରଚାର୍ଜ ପରିମାଣ 1000 ଟଙ୍କା, ତେବେ ଆପଣଙ୍କୁ 200 ଟଙ୍କା ସରଚାର୍ଜ ଭାବରେ ଜମା କରିବାକୁ ପଡ଼ିବ। ଏହାର ଅର୍ଥ ହେଉଛି, ଏହି ସ୍କିମ୍ ମାଧ୍ୟମରେ ଆପଣଙ୍କୁ ଆପଣଙ୍କର ବିଦ୍ୟୁତ ବିଲ୍ ଉପରେ 800 ଟଙ୍କା ସଞ୍ଚୟ କରିବାକୁ ପଡ଼ିବ। ଏହି ସରକାରୀ ଯୋଜନା ଅଧୀନରେ ଘରୋଇ ଉପଭୋକ୍ତା ଏବଂ 1 କିଲୋ ୱାଟ୍ ଭାର ଥିବା ଲୋକ, କୃଷକମାନେ 80% ରିହାତିରେ ବିଦ୍ୟୁତ ଦରରେ ସରଚାର୍ଜ ପାଇବେ। ବିଦ୍ୟୁତ ଚୋରି ମାମଲାରେ 50% ରିହାତି ଉପଲବ୍ଧ। ଏହା ବ୍ୟତୀତ 1 କିଲୋ ୱାଟ୍ରୁ ଅଧିକ ଭାର ଥିବା ବିଦ୍ୟୁତ ଉପଭୋକ୍ତାଙ୍କୁ 70 ଟଙ୍କା ରିହାତି ମିଳିବ। ନମ୍ବର 5, ଓଡ଼ିଆ ଭାଷାର ଅଧିକରୁ ଅଧିକ ଗବେଷଣା ପାଇଁ ଗଠନ ହେବ କର୍ପସ୍ ପାଣ୍ଠି। ଅନ୍ତରାଜ୍ୟ ତଥା ଜାତୀୟ ସ୍ତରରେ ଓଡ଼ିଆ ଭାଷାର ଗବେଷଣା କରାଯିବ। ରାଜ୍ୟ ସରକାରଙ୍କ ପକ୍ଷରୁ ଏଭଳି କାର୍ଯ୍ୟକ୍ରମ ହାତକୁ ନିଆଯିବା ସହିତ ଖୁବ୍ ଶୀଘ୍ର କାର୍ଯ୍ୟକାରୀ କରାଯିବ। ପୁରୀ ଜିଲ୍ଲା ସତ୍ୟବାଦୀରେ ଥିବା ଓଡ଼ିଆ ବିଶ୍ୱବିଦ୍ୟାଳୟ ଜରିଆରେ ଏହାକୁ କାର୍ଯ୍ୟକାରୀ କରିବାକୁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ଓଡ଼ିଆ ଭାଷାର ଗବେଷଣା ପାଇଁ ଆଗାମୀ ଦିନରେ ଅଧିକରୁ ଅଧିକ ସମ୍ମିଳନୀ ମଧ୍ୟ କରାଯିବ। ଏନେଇ ପୂର୍ବରୁ ସୂଚନା ଦେଇଛନ୍ତି ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ମନ୍ତ୍ରୀ ଅଶ୍ୱିନୀ ପାତ୍ର। ଓଡ଼ିଆ ଭାଷାର ଅଧିକ ଗବେଷଣା ପାଇଁ ରାଜ୍ୟ ସରକାର ବିଭିନ୍ନ ପଦକ୍ଷେପ ହାତକୁ ନେଉଥିବା ବେଳେ ଆଗାମୀ ଦିନରେ ଆହୁରି ଅନେକ କାର୍ଯ୍ୟକ୍ରମ ଜରିଆରେ ଏହାକୁ ସଫଳ କରାଯିବ। କେବଳ ସମ୍ମିଳନୀ ତଥା ଗବେଷଣା ନୁହେଁ, ବିଦ୍ୟାଳୟ ପାଠ୍ୟକ୍ରମରେ ମଧ୍ୟ ଓଡ଼ିଆ ଭାଷାକୁ ଆହୁରି ଅଧିକ ପ୍ରାଧାନ୍ୟ ଦିଆଯିବ। ଏଥିପାଇଁ ରାଜ୍ୟ ସରକାର ପ୍ରଥମ ପର୍ଯ୍ୟାୟରେ 1500 ହାଇସ୍କୁଲରେ ସ୍ୱତନ୍ତ୍ର ଭାବେ ଓଡ଼ିଆ ଶିକ୍ଷକ ନିଯୁକ୍ତି ଦେବେ। ପରବର୍ତ୍ତୀ ସମୟରେ ନିର୍ଦ୍ଦିଷ୍ଟ ସମୟ ସୀମା ମଧ୍ୟରେ ସମସ୍ତ ହାଇସ୍କୁଲ ଏହି କାର୍ଯ୍ୟକ୍ରମର ଅନ୍ତର୍ଭୁକ୍ତ ହେବ। 100 ବର୍ଷରୁ ଉର୍ଦ୍ଧ୍ୱ ସ୍କୁଲ ଓ କଲେଜଗୁଡ଼ିକୁ 1 କୋଟି ଟଙ୍କା ଓ ସ୍ୱାଧୀନତା ପୂର୍ବର ବିଶ୍ୱବିଦ୍ୟାଳୟକୁ 2 କୋଟି ଟଙ୍କାର ଐତିହାସିକ ଅନୁଦାନ ଯୋଗାଇ ଦିଆଯିବ। ନମ୍ବର 6, ବଦଳିବ ବାରବାଟୀ ଷ୍ଟାଡିୟମର କଳେବର। ପୁରା ଷ୍ଟାଡିୟମକୁ ଭଙ୍ଗାଯାଇ ସେଠାରେ ତିଆରି ହେବ ଏକ ଅନ୍ତର୍ଜାତୀୟ କ୍ରିକେଟ ଷ୍ଟାଡିୟମ। ବିସିସିଆଇ, ଓସିଏ ଓ ରାଜ୍ୟ ସରକାରଙ୍କ ମିଳିତ ଉଦ୍ୟମରେ ଆସନ୍ତା ମାସରୁ ଆରମ୍ଭ ହେବ କାର୍ଯ୍ୟ। 3 ବର୍ଷ ମଧ୍ୟରେ ଏହାର ନିର୍ମାଣ କାର୍ଯ୍ୟ ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି। ଆସନ୍ତା 27 ତାରିଖରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମୟର ନୂଆ ବାରବାଟୀର ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ଏହା ପୂର୍ବରୁ ଓସିଏ କର୍ମକର୍ତ୍ତାଙ୍କ ସହ ଆଲୋଚନା କରିଛନ୍ତି 5ଟି ଅଧ୍ୟକ୍ଷ ଭି କେ ପାଣ୍ଡିଆନ। ତେବେ ଦର୍ଶକ ବନ୍ଧୁ, ଓଡ଼ିଶା କ୍ରିକେଟର ଅନ୍ତୁଡ଼ିଶାଳ ଭାବେ ପରିଚୟ ଲାଭ କରୁଥିବା ବାରବାଟୀ ଷ୍ଟାଡିୟମର କାୟାକଳ୍ପରେ ଆସିବ ପରିବର୍ତ୍ତନ। ଆଗାମୀ କିଛି ବର୍ଷ ମଧ୍ୟରେ ନୂଆ ରୂପରେ ଦର୍ଶକଙ୍କ ସାମ୍ନାରେ ଉଭା ହେବ ଏହି ଷ୍ଟାଡିୟମ। ଏଥିପାଇଁ ଏକ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିଛନ୍ତି ରାଜ୍ୟ ସରକାର। ଆସନ୍ତା 26 ତାରିଖ, ଆସନ୍ତା 27 ତାରିଖ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ନୂଆ ବାରବାଟୀ ଭିତ୍ତିପ୍ରସ୍ତର ସ୍ଥାପନ କରିବାକୁ ଥିବାବେଳେ ଓସିଏ କର୍ମକର୍ତ୍ତାଙ୍କ ସହ ସ୍ଥିତିର ସମୀକ୍ଷା କରିଛନ୍ତି 5ଟି ଅଧ୍ୟକ୍ଷ କେ ପାଣ୍ଡିଆନ। ନମ୍ବର 7, ଆଦିବାସୀଙ୍କୁ ମିଳିଲା ବହୁତ ବଡ଼ ଖୁସି ଖବର। ଆଦିବାସୀଙ୍କ ଉପରୁ ପ୍ରତ୍ୟାହାର ହେବ ଛୋଟ ଛୋଟ ମାମଲା। ଏନେଇ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରତ୍ୟାହୃତ ହେବ ଜଙ୍ଗଲ ଓ ଅବକାରୀ ସମ୍ପର୍କିତ ମାମଲା। 39,018ଟି ମାମଲା ପ୍ରତ୍ୟାହାର ହେବ। ଅବକାରୀ ବିଭାଗ ଅଧୀନରେ 36,581 ମାମଲା, ଗୃହ ବିଭାଗ ଅଧୀନରେ 9846 ମାମଲା, ଜଙ୍ଗଲ ଓ ପରିବେଶ ବିଭାଗ ଅଧୀନରେ 1591 ମାମଲାକୁ ପ୍ରତ୍ୟାହାର ହେବ। ଏହିସବୁ ମାମଲା ପ୍ରତ୍ୟାହୃତ ହେବା ଦ୍ୱାରା କୋର୍ଟ ଓ ନ୍ୟାୟିକ ବ୍ୟବସ୍ଥା ଉପରେ ମଧ୍ୟ ଚାପ ହ୍ରାସ ପାଇବ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଗୃହ ବିଭାଗ, ଅବକାରୀ ବିଭାଗ ଓ ଜଙ୍ଗଲ ଓ ପରିବେଶ ବିଭାଗ ଜନଜାତି ବର୍ଗ ଉପରେ ଜିମା ଥିବା ମକଦ୍ଦମା ଗୁଡ଼ିକର ସମୀକ୍ଷା କରିଥିଲେ। ମକଦ୍ଦମା ଗୁଡ଼ିକର ପୁଙ୍ଖାନୁପୁଙ୍ଖ ଅନୁଧ୍ୟାନ ପରେ ଉପରୋକ୍ତ ତିନୋଟି ବିଭାଗର ସମୁଦାୟ 39,018ଟି ଜଙ୍ଗଲ ଓ ଅବକାରୀ ସମ୍ପର୍କିତ ମାମଲା ପ୍ରତ୍ୟାହୃତ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଜନଜାତି ଭାଇ ଭଉଣୀଙ୍କ ଉପରେ ଥିବା ଛୋଟ ଛୋଟ ମକଦ୍ଦମା ପ୍ରତ୍ୟାହାର ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନମ୍ବର 8, ଫେବୃଆରୀରୁ ଡରାଇଲାଣି ଖରା। ମାଘ ସରିନାହିଁ, କିନ୍ତୁ ତାତି ଅସମ୍ଭାଳ ହେଲାଣି। ଏବେ ତାପମାତ୍ରା ଯେତିକି ରହିବା କଥା, ତାଠାରୁ 2ରୁ 4 ଡିଗ୍ରୀ ଅଧିକ ରହୁଛି। ଦିନ ସହ ରାତିରେ ତାପମାତ୍ରା ମଧ୍ୟ ବଢ଼ିବାରେ ଲାଗିଛି। ଆଜି ରାଜଧାନୀରେ ଦିନର ତାପମାତ୍ରା 36.4 ଡିଗ୍ରୀ ରେକର୍ଡ କରାଯାଇଛି। ସେହିଭଳି ରାଜ୍ୟର ଅନ୍ୟ 15ଟି ସହରର ପାରଦ 35 ଡିଗ୍ରୀ ଉପରେ ରହିଛି। ତାପମାତ୍ରା ବୃଦ୍ଧିକୁ ଦେଖି ସତର୍କ କରାଇଛି ସ୍ୱାସ୍ଥ୍ୟ ବିଭାଗ। ସରିନାହିଁ ଫେବୃଆରୀ, ହେଲେ ଅସହ୍ୟ ହେଲାଣି ତାତି। ରାଜ୍ୟର ଅଚାନକ ଶୀତ ଗାୟବ ହେବା ସହ 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବଢ଼ିଯାଇଛି। ଗୁରୁଚାପ ବଳୟ ଯୋଗୁଁ ରାଜ୍ୟରେ ସୂକ୍ଷ୍ମ ବାୟୁ ପ୍ରବାହ, ନିର୍ମଳ ଆକାଶ ଯୋଗୁଁ ତାପମାତ୍ରା ବଢ଼ୁଛି ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ମଙ୍ଗଳବାର ଦିନ ରାଜ୍ୟର 15 ସହରର ତାପମାତ୍ରା 35 ଡିଗ୍ରୀ ଉପରେ ରହିଥିଲା ବେଳେ ଭୁବନେଶ୍ୱରରେ ସର୍ବୋଚ୍ଚ ତାପମାତ୍ରା 36 ଡିଗ୍ରୀ ଛୁଇଁଥିଲା। ହେଲେ ଆସନ୍ତାକାଲି ପଶ୍ଚିମା ଝଡ଼ ପ୍ରଭାବରେ ଉତ୍ତର ଉପକୂଳ ଓଡ଼ିଶାରେ କିଛି ଜିଲ୍ଲାରେ ହାଲୁକା ଧରଣର ମଧ୍ୟମ ଧରଣର ବର୍ଷା ହୋଇପାରେ। ଏପରି ସ୍ଥିତି 26 ତାରିଖ ପର୍ଯ୍ୟନ୍ତ ଲାଗି ରହିପାରେ ବୋଲି ଆକଳନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଫଳରେ ଦିନର ତାପମାତ୍ରା ହ୍ରାସ ପାଇବ, କିନ୍ତୁ ରାତି ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବ ନାହିଁ। ତେବେ 26 ତାରିଖରେ ପୁଣି ତାତି ବଢ଼ିବା ଆଶଙ୍କା ରହିଛି। ଏପଟେ ରାଜ୍ୟ ସରକାର ବଢ଼ୁଥିବା ତାପମାତ୍ରାକୁ ଦେଖି ସତର୍କ କରିଛି ଜନସ୍ୱାସ୍ଥ୍ୟ ବିଭାଗ। ନମ୍ବର 10, ଏଣିକି ଏସ୍ଏଚ୍ଜି ମହିଳାଙ୍କୁ ମିଳିବ 2000 ଟଙ୍କା ଲେଖାଏଁ। ରାଜ୍ୟରେ ମହିଳା ବିକାଶକୁ ନେଇ ଅନେକ ଯୋଜନା ପ୍ରଣୟନ କରିଛନ୍ତି ନବୀନ ସରକାର। ବର୍ତ୍ତମାନ ଓଡ଼ିଶାର ସମସ୍ତ ଏସ୍ଏଚ୍ଜି ସଦସ୍ୟମାନଙ୍କ ପାଇଁ ରାଜ୍ୟ ସରକାର ଏକ ବଡ଼ ଘୋଷଣା କରିଛନ୍ତି। ରାଜ୍ୟର ପ୍ରତି ଏସ୍ଏଚ୍ଜି ସଦସ୍ୟଙ୍କୁ 1000 ଟଙ୍କା ଲେଖାଏଁ ପ୍ରଦାନ କରିବାକୁ ସରକାରଙ୍କ ତରଫରୁ ଘୋଷଣା କରାଯାଇଛି। ୟୁନିଫର୍ମ ବାବଦକୁ ରାଜ୍ୟ ସରକାର ଏହି ଟଙ୍କା ପ୍ରଦାନ କରାଯିବ ବୋଲି କୁହାଯାଇଛି। ତେବେ ଏହି ଯୋଜନାରେ ଓଡ଼ିଶାର ମୋଟ 70 ଲକ୍ଷ ସଦସ୍ୟ 1000 ଟଙ୍କା ଲେଖାଏଁ ପ୍ରଦାନ କରିବେ ରାଜ୍ୟ ସରକାର। ଏହା ବ୍ୟତୀତ ଏସ୍ଏଚ୍ଜି ଏକ୍ଜିକ୍ୟୁଟିଭ୍ ମେମ୍ବରମାନଙ୍କୁ ଆଉ 2000 ଟଙ୍କା ଲେଖାଏଁ ପ୍ରଦାନ କରାଯିବ। ୟୁନିଫର୍ମ ସହିତ ବ୍ଲେଜର ପାଇଁ ସେମାନଙ୍କୁ ଅଧିକ 2000 ଟଙ୍କା ଦିଆଯିବ ବୋଲି ସରକାର ଘୋଷଣା କରିଛନ୍ତି। ଏ ନେଇ ରାଜ୍ୟ କ୍ୟାବିନେଟ୍ରେ ନିଷ୍ପତ୍ତି ନିଆଯାଇଛି।